ଏଇ ଗୋଟେ ଫେସ୍ ମାସ୍କ ପାଇଁ ମୋତେ ଆଉ ପାର୍ଲର ଯାଇକି ଥ୍ରେଡ଼ିଂ, ଭ୍ୟାକ୍ସିଂ କରିକି କଷ୍ଟ ସହିବା ପାଇଁ ହେବନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି, ମୋର ସବୁ ମାନେ ଯାହା ସବୁ ହେୟାର୍ ଥିଲା, ସବୁ ରିମୁଭ୍ ହେଇଯାଇଛି। ଆଉ ମୁଁ ଫେସ୍ ୱାଶ୍ କରିକି ଆଉଛି। ଦେଖନ୍ତୁ କେମିତି ଫେସ୍ରେ ସବୁ କ୍ଲିନ୍ ହେଇଯାଇଛି। ଫେସ୍ ମାସ୍କଟା କ'ଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ସନ୍ଧ୍ୟାବେଳେ ମୋ ଦେହଟା ଟିକେ ଭଲ ଲାଗୁନଥିଲା, ତ ଆମେ ମାର୍କେଟକୁ ଯାଇଥିଲେ, କାହିଁକିନା ମେଡ଼ିସିନ୍ ଆଣିଥାନ୍ତେ। ତ ମାର୍କେଟ ଯାଇକି ମୁଁ ଆଗେ ଟିକେ ଲେମ୍ବୁ ସୋଡ଼ା ପିଇ ଦେଇଥିଲି, କାହିଁକିନା ମୋତେ ମାର୍କେଟ ଗଲେ ହିଁ ମୋତେ ଭଲ ଲାଗେ ପିଇବା ପାଇଁ। ତାର ମୋ ସ୍ୱାମୀ, ମୁଁ ସେଇଠି ଲେମ୍ବୁ ସୋଡ଼ା ପିଉଥିଲି, ତ ସେ ଚାଲି ଯାଇଥିଲେ ମୋ ପାଇଁ ମେଡ଼ିସିନ୍ ଆଣିବା ପାଇଁ। ମେଡ଼ିସିନ୍ ଆଣିବା ପରେ ଆମେ ବାହାରେ ଯାଇଥିଲେ ମାର୍କେଟ ଆଡ଼କୁ, କାହିଁକିନା ମୋତେ ପେଷ୍ଟ୍ରି ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। କିନ୍ତୁ ଆମ ଭାଗ୍ୟ ଏତେ ଖରାପ ଯେ ପେଷ୍ଟ୍ରି ଦୋକାନ ଗୋଟେ ବୋଲି ଖୋଲିନି। ଯଦି ବି ଗୋଟେ ଦୋକାନ ଖୋଲା ହେଇଛି, ସେଠି ପେଷ୍ଟ୍ରି ହିଁ ନାହିଁ। ଜିନିଷ ଆଣିବାର ଥିଲା, ମୁଢ଼ି ଏକା ବି। ତ ଆମେ ଟିକେ ଚାଲି ଯାଇଥିଲେ ମଲ୍। ମଲ୍ରେ କିଛି ଜିନିଷ ଆମେ ଦେଖିଲେ। ତାପରେ ବିଲ୍ କାଟିକି ଆମେ ମଲ୍ରୁ ଚାଲି ଆସିଲେ। ଆଜି କିଛି ଗୋଟେ ଫେଷ୍ଟିଭାଲ୍ ଏକା ଅଛି ବୋଧେ, କାହିଁକିନା ସବୁଆଡ଼େ ଚୁନରି ଲଗେଇକି ଆଙ୍କର ସଜେଇଛନ୍ତି। ମନ୍ଦିରଟା ବି ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ରାସ୍ତାରେ ଆସିଲା ବେଳେ ଗୁପଚୁପ୍ ଦୋକାନ ଖୋଲା ହେଇଥିଲା, ତ ଗୁପଚୁପ୍ ନେଇ ଆସିଲେ ଆମେ ରୁମ୍କୁ। ତାପରେ ଆମେ ସମସ୍ତେ ମିଶିକି ଗୁପଚୁପ୍ ଖାଇ ଦେଇଥିଲେ। ଆପଣ ଯଦି କିଛି ଫେସ୍ ମାସ୍କ ଲଗେଇ ନାହାନ୍ତି, ତ ଡରନ୍ତୁନି। ଏଇଟା 100% ପିଓର। ମୁଁ ନିଜେ ଲଗେଇକି ଆପଣମାନଙ୍କୁ ଆକୁ ଦେଖେଇଛି। ପରେ ଏଇ ଚାରକୋଲ୍ ଫେସ୍ ମାସ୍କ ଲଗାନ୍ତୁ, ଆପଣଙ୍କୁ କେତେ ଫ୍ରେଶ୍ ଲାଗିବ ଆପଣ ନିଜେ ହିଁ ଜାଣିପାରିବେ। ଦେହଟା ଭଲ ଲାଗୁନଥିଲା, ସେଇ ପାଇଁ ମୁଁ ଚାଲି ଆସିଲି ଶୋଇବା ପାଇଁ। ଆଉ ମୋ ସ୍ୱାମୀ ମୋବାଇଲ ଦେଖୁଥିଲେ, ତ ମୁଁ ମେଡ଼ିସିନ ଖାଇକି ଶୋଇପଡ଼ିଥିଲି। ମୋର ଏଇ ଛୋଟ ଛୋଟ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।